muchachos que es. କଲା କଲା ପରେ ଦେଖିପାରୁଥିବେ ଏପର୍ଯ୍ୟନ୍ତ ହେଇନି, ଟିକେ ଫ୍ରାଏ ହେଲା ପରେ ସେଥିରେ ଆମେ ଗୋଟେ ଚାମଚ ଲୁଣ ପକେଇବା, ଯେତିକି ଦରକାର ଲୁଣ ସେତିକି ଲୁଣବା। ଦେଖିପାରୁଥିବେ ଗ୍ୟାସ୍ ଧୀରେ ଧୀରେ ରେଡ଼୍ ହେବାକୁ ଲାଗୁଛି। ଏବେ ଆମେ ଗୋଟେ ଟମାଟୋକୁ ଭଲ ମୁଁ ତାକୁ ଗ୍ରାଇଣ୍ଡ କରି ରଖିଥିଲି, ତ ଗୋଟେ ଟମାଟୋକୁ ପେଷ୍ଟ କରିକି ସେଥିରେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ କଷିବା। ଟିକେ ଫ୍ରାଏ ହେଲା ପରେ ଟମାଟୋ ଆଉ ପିଆଜ ସହିତ ଫ୍ରାଏ ହେଲା ପରେ ସେଥିରେ ଆମେ ଅଦା ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ କରିଥିଲି, ସେଟାକୁ ମିଶେଇକି ଭଲ ଭାବରେ କଷିବା। ଏବେ ମୁଁ ଗୋଟେ ଚାମଚ ଲଙ୍କା ପାଉଡର ପକେଇଲି। ଆଗରୁ ଶୁଖିଲା ଲଙ୍କା ବାଟିଥିଲି ତ ସେଥିପାଇଁ ଗୋଟେ ଚାମଚ ଲଙ୍କା ନେଲି, ଯେତିକି ରାଗ ହିସାବରେ ହିଁ ନିଆହେବ। ଏବେ ମୁଁ ହଳଦୀ ପାଉଡର ପକେଇଲି। ଏବେ ଗୋଟେ ଚାମଚ ଛୋଲେ ମସଲା ପକେଇଲେ ତାକୁ ଭଲ ଭାବରେ ମିଶେଇକି କଷିଲି। ଟିକେ ଟାଇମ୍ କଷିବା, ଭଲସେ କଷିବା। ଆଉ ଏପଟ ସାଇଡ଼ ମୁଁ କିଛି ଚା ପତି ଆଉ ପାଣିକୁ ନେଇକି ଗରମ କରୁଛି, ଫୁଟଉଛି ଚା ପତି ଆଉ ପାଣି। ଟିକେ ଟାଇମ୍ ଫୁଟିଲା ପରେ ତାକୁ ଆମେ କାଢ଼ିବା, ଚା ଛୁଆଁ ଛାଣିକି ସେ ପାଣିଟାକୁ କାଢ଼ିବା। ଏବେ ଛୋଲେକୁ ଯେଉଁ ବତୁରେଇକି ରଖିଥିଲି ସେଇଟା ଆମେ ମସଲାକୁ ପକେଇଦେଲେ ତାକୁ ଛୋଲେ ଆଉ ମସଲାକୁ ମିଶେଇକି କଷିବା। ଏବେ ଭଲ ଭାବରେ କଷି ହେଇଯାଇଛି ଛୋଲେ ମସଲା। ଏବେ ସେଥିରେ ଆମେ କିଛି ପାଣି ଆଡ଼୍ କରିବା, ଯେତିକି ପାଣି ଦରକାର ଛୋଲେ ମସଲା ପାଇଁ ସେତିକି ପାଣି ଆଡ଼୍ କରିବା। ଆଗରୁ ଚା ପତିକୁ ମୁଁ ଫୁଟେଇକି ତା ପାଣିକୁ ଛାଣିକି ରଖିଥିଲି, ଏବେ ସେଇ ପାଣିକୁ ଆମେ ଛୋଲେରେ ଆଡ଼୍ କରିବା ଆଉ ତାକୁ କଭର୍ ଦେଇଦେବା। ହୁଇସିଲ୍ ଆସିବ, 8ଟା ହୁଇସିଲ୍ ଆସିଲା ପରେ ତାକୁ ଖୋଲିବା। ଏବେ ହୁଇସିଲ୍ ଆସିଯାଇଛି, ଭଲ ଭାବରେ ସିଝିଯାଇଛି। ଏପଟେ ଆମେ ଟିକେ କିଛି ବଟର ନେଇଛେ, ବଟରରେ କିଛି ଅଦା ସରୁ ସରୁ କାଟିକି ଫ୍ରାଏ କରିଛେ ଆଉ ସେଇ ବଟର ଅଦାକୁ ଛୁଲେରେ ମିକ୍ସ କରିବା। ତଡ଼କା ଦିଆହେଉଛି ଏଇଟା ଛୁଲେର ତଡ଼କା। ଛୁଲେ ରେଡ଼ି ହେଇଛି। ଏବେ କିଛି ଧନିଆ ପତ୍ର କାଟିକି ରଖାହେଇଥିଲା ତ ଧନିଆ ପତ୍ରକୁ ଲାଷ୍ଟ ଆମେ ଆଡ଼୍ କରିବା। ଛୋଲେ ରେଡ଼ି ହେଇଯାଇଛି।